ମୁଁ ଅଶୋକ କୁମାର ରଥ ବୁଗୁଡ଼ା ବ୍ଲକ ଅନ୍ତର୍ଗତ କନ୍ନଚନ୍ନପେଢ଼ି ଗ୍ରାମରେ ଶିକ୍ଷକତା କରେ ମୋର ନିଜସ୍ୱ ଲେଖା ବିଜ୍ଞାନ ବହିର ପ୍ରାକୃତିକ କେଉଁଗୁଡ଼ିକ ତା ଉପରେ ଗୋଟିଏ କ୍ଷୁଦ୍ର କବିତା ପ୍ରସ୍ତୁତ କରିଛି ଏହାକୁ ପିଲାମାନଙ୍କୁ ଶିଖାନ୍ତୁ ଏହା ଗୀତଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ମଣିଷ ପଶୁ ପକ୍ଷୀ ସୂର୍ଯ୍ୟ ସମୁଦ୍ର ବନ ଜଙ୍ଗଲ ଚନ୍ଦ୍ର ତାରା ମେଘ ପାଣି ପବନ এইসব কু প্রাকৃতিক কহে জ মনে রক্ষিত ছাত্র ছাত্রী গণ এই কথা কু মনে রক্ষিত ছাত্র ছাত্রীগণ বর্তমান কৃত্রিম পদার্থ কেউগুড় তাপরে বর্তমান আমি କବିତା ମାଧ୍ୟମରେ ଏହାକୁ ପିଲାଙ୍କ ପାଖରେ ଉପସ୍ଥାପନ କରିବା ପୋଖରୀ ଡଙ୍ଗା ପନିକି ଖଟ ଗିଲାସ ଷ୍ଟୋଭ ଇଟା ରେଡ଼ିଓଟି ବିଝର କାପଟି କଲମ କଳାପଟା ମଣିଷ ଦ୍ୱାରା ଏପରି ଯେତେ ତିଆରି ହୁଏ ଜାଣ